ହ୍ୟାଲୋ ହାଏ, ଆପଣ ଦେଖିକି ତ ଜାଣିପାରୁଥିବେ ଆଜି କ'ଣ ବନାବ। ତଥାପି ମୁଁ ଆମେ ଆଜି କହିଦେଉଛି। ବନେଇବା ଛତୁ ବେସର, ମାନେ ଗୋଟେ ୱାନ୍ ପଟ୍ ରେସିପି ଛତୁ ବେସର। ତ ଆମେ କ'ଣ କରିବା, ଗୋଟେ ଜାଗା ନେବା, ସେଥିରେ ଛତୁ ଦେଇଦେବା। ଏଇଟା ମୁଁ ପାଳ ଛତୁ ନେଇଛି, ପୁଆଳ ଛତୁ ଅଧା କେଜି ହେବ ନେଇଛି। ସେଥିରେ ଆଳୁ 2ଟା କାଟିକି ରଖିଥିଲି, ତାକୁ ଦେଇଦେଇଛି। ପିଆଜ ଛୋଟ ଛୋଟ କରି କାଟିଥିଲି, ଟମାଟୋ 2ଟା, ରସୁଣ 5-7 କୋଲା ଆଉ କଞ୍ଚା ଲଙ୍କା ଗୋଟେ। ମୁଁ କଞ୍ଚା ଲଙ୍କା କାଟିନି, ଗୋଟା ପକେଇଛି, ଛୁଆମାନେ ଖାଇବେ। ସେଥିରେ ମୁଁ ସୋରିଷ ମସଲାକୁ ବାଟିକି ରଖିଲି, ଦେଇଦେଇଛି। ଆଉ କିଛି ଗୁଣ୍ଡ ମସଲା ରଖିଲି, ଯେମିତି ହଳଦୀ, ଲୁଣ, ଜିରା ଗୁଣ୍ଡ, ତାକୁ ପକାଇ ଦେଇଛି। କିଛି ସୋରିଷ ତେଲ ଦେଇ ତାକୁ ଭଲ ଭାବେ ମୁଁ ଗୋଳେଇ ଦେଇଛି। ଗୋଳେଇଲା ପରେ ତାକୁ ମୁଁ ଗୋଟେ ମାଟି କଡ଼େଇ ନେଇଛି। ମାଟି ହାଣ୍ଡି ରଖିଲେ ତାର ଭଲ ସ୍ୱାଦ ଆସେ, ବନେଇ ପାରିବେ। ଏଥିରେ ଟିକେ ତେଲ ଆଉ ଫୁଟଣ ଫୁଟେଇ ଦେଇକି ଛତୁକୁ ଯେଉଁ ଗୋଳେଇକି ରଖିଥିଲେ, ତାକୁ ସବୁ ଆମେ ପକାଇ ଦେଇକି ତାକୁ ଗୋଟେ ପୁରା ଘୋଡ଼େଇ ଦେବା ଭଲ ଭାବରେ, ଯେଉଁଟାକି କିଛି ପବନ ପାସ୍ କରିବନି। ତାପରେ 15-20 ମିନିଟ୍ ପରେ ତାକୁ ଦେଖିବା ଘୋଡ଼ଣା କାଢ଼ିକି। ତ ଆମର ପ୍ରାୟ ଲଗଭଗ ଆଳୁ ସିଝିକି ହେଇ ଆସିଛି। ଗରମ ମସଲା ଆମେ ଦେଇଦେବା, ତାକୁ ଭଲକି ମିକ୍ସ କରି ନେବା। ଆପଣ ପାଖରେ ଏଠି ଧନିଆ ପତ୍ର ଥିଲେ ପକାଇ ପାରିବେ, ମୋର ନଥିଲା ତ ମୁଁ ପକାଇନି। ତ ଆମ ତରକାରୀ ରେଡ଼ି ହେଇଯାଇଛି। ଓଃ, ବନେଇବା ଭିତରେ ଯେଉଁ ବାସ୍ନା ହେଉଥିଲା, ଆପଣ ବିଲିଭ୍ କରିବେନି। ମୋର ଏଇ ଛତୁ ବେସର ହେଲା, ଆମର କିଛି ବି ଦରକାର ନାହିଁ, ଡାଲି କି ତା ସାଙ୍ଗେ କିଛି ବି ସାଇଡ଼୍ ଆଇଟମ୍ ଦରକାର ନାହିଁ। ଦିନେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ନିହାତି ଜଣେଇବେ। ଚାଲନ୍ତୁ ଆମେ ଖାଇବା। ଏଠି ମୁଁ ଗରମ ଗରମ ଉଷୁନା ଭାତ ଆଉ ଛତୁ ତରକାରୀ ତାକୁ ନେବି ଆଉ ସାଇଡ଼୍ରେ କିଛି ଆମ୍ବ ନେବି। ଏନ୍ଜୟ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲିଲି ଖାଇବାକୁ। Bye bye.